ରଥଯାତ୍ରା। ଶ୍ରୀକ୍ଷେତ୍ରରେ ରଥଯାତ୍ରା କହିଲେ ସମସ୍ତେ ଓଡ଼ିଶା ତଥା ପୁରୀର ରଥଯାତ୍ରା ବୋଲି ଜାଣନ୍ତି। ଏହା କେବଳ ଭାରତ ପ୍ରସିଦ୍ଧ ରଥଯାତ୍ରା ନୁହେଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବୋଲି ସମସ୍ତଙ୍କୁ ଜଣା। ଭାରତବର୍ଷର ପବିତ୍ର ଚାରିଧାମ ମଧ୍ୟରୁ ପୁରୀ ତଥା ଶ୍ରୀକ୍ଷେତ୍ର ଅନ୍ୟତମ ଏକ ଧାମ ଅଟେ। ଏହିଠାରେ ଲୀଳାମୟ କୋଟି ବ୍ରହ୍ମାଣ୍ଡର ସ୍ୱାମୀ ନୟନ ପଥଗାମୀ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ବିଦ୍ୟମାନ। ସେହି ମନ୍ଦିରକୁ ଶ୍ରୀମନ୍ଦିର କହନ୍ତି। ସେହି ଶ୍ରୀମନ୍ଦିର ମଧ୍ୟରେ ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ନିରନ୍ତର ପୂଜା ପାଇ ଆସୁଛନ୍ତି। କଥା ଅନୁସାରେ ପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ 12 ମାସରେ 13 ପର୍ବ ଖଞ୍ଜା ହୋଇଛି। ସେଥିମଧ୍ୟରେ ଦୀର୍ଘ 9 ଦିନ ବ୍ୟାପୀ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ତାହାକୁ ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ବୋଲି ସାଧାରଣ ଲୋକେ କହିଥାନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ମାଘ ମାସ ବସନ୍ତ ପଞ୍ଚମୀ ଠାରୁ ରଥ କାଠ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥାଏ। ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ରୋହିଣୀ ନକ୍ଷତ୍ରରେ ରଥ କାର୍ଯ୍ୟ ନିମନ୍ତେ ଶ୍ରୀମନ୍ଦିର ପୁରୋହିତ ରଥ ଗଠନ ନିମନ୍ତେ ଶୁଭ ଦେଇ ପୂଜା ଅର୍ଚ୍ଚନା କରିଥାନ୍ତି। ରଥଯାତ୍ରା ଉପଲକ୍ଷେ 3 ଗୋଟି ରଥ ନିର୍ମାଣ କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ବେଦୀ ଉପରକୁ ଏହାର ଉଚ୍ଚତା 23 ହାତ। 5 ହାତ ପରିଧିର ଏଥିରେ 16ଟି ଚକ ଲାଗିଥାଏ। ରଥର ସାରଥୀ ମାତଳି। ଏଥିରେ ଶୁକ୍ଳବର୍ଣ୍ଣର 4 ଗୋଟି ଅଶ୍ୱ ଲଗାଯାଇଥାଏ। ରଥରେ ପାର୍ଶ୍ୱଦେବତା ଅବସ୍ଥାନ କରିବା ପୂର୍ବକ ଉପରେ ଦଧିନଉତି ଓ 2ଟି ଶୁଆ ବିଦ୍ୟମାନ ଥାଏ। ରଥ ସତ୍ୱଗୁଣ ଯୁକ୍ତ ରକ୍ତବର୍ଣ୍ଣ ମିଶା ପୀତବର୍ଣ୍ଣ କପଡ଼ାରେ ଆଚ୍ଛାଦିତ ହୋଇଥାଏ। ରଥର ଶିଖରରେ ଚକ୍ର ଓ ଗରୁଡ଼ ଅବସ୍ଥାନ କରିଥାନ୍ତି। ସେହିପରି ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ବେଦୀ ଉପରକୁ ଏହି ରଥର ଉଚ୍ଚତା 22 ହାତ। 4.5 ହାତ ପରିଧିର ଏଥିରେ 14ଟି ଚକ ଲାଗିଥାଏ। ରଥର ସାରଥୀଙ୍କ ନାମ ସୁଦ୍ୟୁମ୍ନ। ରଥରେ 4ଟି କଳା ବର୍ଣ୍ଣର ଅଶ୍ୱ ଲଗାଯାଇଥାଏ। ରଥଟି ନୀଳଲୋହିତ ବର୍ଣ୍ଣରେ ବସ୍ତ୍ରାବୃତ। ରଥର ଶୀର୍ଷ ଭାଗରେ ଦଧିନଉତି, ଶୁଆ ଓ ପତାକା ବିଦ୍ୟମାନ। ଦେବୀ ସୁଭଦ୍ରା ଉପବେଶନ କରୁଥିବା ରଥର ନାମ ତଳ୍ପଦଳନ। ଏହାକୁ ମଧ୍ୟ ଦେବଦଳନ, ପଦ୍ମଧ୍ୱଜ ଓ ଦେବୀ ରଥ କୁହାଯାଏ। ବେଦୀ ଉପରକୁ ଏହାର ଉଚ୍ଚତା 21 ହାତ। ଏଥିରେ 4 ହାତ ପରିଧିର 12 ଗୋଟି ଚକ ଥାଏ। ଏହା ତାମସିକ ଭାବାପନ୍ନ ହେତୁ ରଥର କପଡ଼ା କୃଷ୍ଣ ଲୋହିତ ବର୍ଣ୍ଣ। ଏହି ରଥର ସାରଥୀ ହେଉଛନ୍ତି ଅର୍ଜୁନ। ନାଲି ରଙ୍ଗର 4 ଗୋଟି ଅଶ୍ୱ ମଧ୍ୟ ଏହି ରଥରେ ସଂଯୁକ୍ତ ହୋଇଥାଏ। ଉକ୍ତ ରଥର ଶୀର୍ଷରେ ଦଧିନଉତି, ଶୁଆ ଓ ପତାକା ବିଦ୍ୟମାନ ଥାଏ। ରଥଯାତ୍ରାକୁ ସାଧାରଣତଃ 3 ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପୂର୍ବଯାତ୍ରା, ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ ଓ ବାହୁଡ଼ା ଯାତ୍ରା। ଶ୍ରୀ ଜଗନ୍ନାଥଙ୍କ ବିଶ୍ୱବିଖ୍ୟାତ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଯାତ୍ରା ଭାଗବତରେ ଯଥାର୍ଥରେ ଉଲ୍ଲେଖ ରହିଛି ଯେ ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟାୟାଂ ଶୁଭ ଦିନେ ଶ୍ରୀଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବତି ଧ୍ରୁବ। ସ୍ନାନ ପୂର୍ଣ୍ଣିମା ଦିନ ଠାକୁର 108 ଗରା ପାଣିରେ ସ୍ନାନ କରି ନିଜେ ଅସୁସ୍ଥ ଅନୁଭବ କରି ଅଣସର ଘରେ ବିଶ୍ରାମ ନିଅନ୍ତି। 15 ଦିନ ପରେ ସୁସ୍ଥତା ଅନୁଭବ କରି ଅମାବାସ୍ୟା ତିଥିରେ ଉଭା ହୋଇ ଅଣସର ପିଣ୍ଡିରେ ଅବସ୍ଥାନ ପୂର୍ବକ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଦାରୁ ବ୍ରହ୍ମଙ୍କର ସକାଳ ନୀତି ସମାପନ ପୂର୍ବକ ଖେଚୁଡ଼ି ଭୋଗ ପ୍ରଦାନ କରାଯାଇଥାଏ। ତତ୍ପରେ ଦଇତାପତିମାନେ ଧାଡ଼ି ପହଣ୍ଡି କରି ଶ୍ରୀଜୀଉଙ୍କୁ ଶ୍ରୀମନ୍ଦିର ନିକଟରେ ଥିବା 3 ଗୋଟି ରଥରେ ଅବସ୍ଥାନ କରାନ୍ତି। ପ୍ରଥମେ ସୁଦର୍ଶନ ପହଣ୍ଡି ବିଜେ ହୋଇ ସୁଭଦ୍ରାଙ୍କ ରଥରେ ବିରାଜମାନ କରନ୍ତି। ମନ୍ଦିରର 7ଟି ପାହାଚ ସୁଦର୍ଶନ ଅତିକ୍ରମ କଲା ପରେ କ୍ରମାନ୍ୱୟରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ନିଜ ରଥରେ ଅବସ୍ଥାନ କରନ୍ତି। ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥାରୂଢ଼ ପରେ ଠାକୁରଙ୍କ ପରମ ସେବକ ଉତ୍କଳର ଗଜପତି ହାତରେ ସୁନା ଖଡ଼ିକା ଧରି ସୁବାସିତ ଜଳ ସିଞ୍ଚନ କରି ଓଳାନ୍ତି। ଏହାକୁ ଛେରା ପହଁରା କୁହାଯାଏ। ତତ୍ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୁଏ। ସୁପ୍ରାଚୀନ ବଡ଼ଦାଣ୍ଡରେ ଭକ୍ତଙ୍କ ଦ୍ୱାରା ରଥ ଘର ଘର ଶବ୍ଦରେ ଗଡ଼ି ଚାଲେ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ବଡ଼ଦାଣ୍ଡରେ ଅଧିଷ୍ଠିତ ଜଗନ୍ନାଥଙ୍କ ମାଉସୀ ମା ଅର୍ଦ୍ଧାସିନୀ ମନ୍ଦିର ନିକଟରେ ରଥ କିଛି ସମୟ ଅଟକିଯାଏ। ସେଠାରେ ପୋଡ଼ପିଠା ଭୋଗ ହୋଇଥାଏ। ରଥତ୍ରୟ ସନ୍ଧ୍ୟା ସୁଦ୍ଧା ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ଯାଆନ୍ତି। ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଠାକୁର ସେହି ରଥରେ ଅବସ୍ଥାନ କରିଥାନ୍ତି।
ପରଦିନ ପ୍ରତ୍ୟୁଷରୁ ତାଙ୍କର ସେବାନୀତି ସମ୍ପନ୍ନ ହେବା ପରେ ଗୁଣ୍ଡିଚା ମନ୍ଦିରକୁ ଚତୁର୍ଦ୍ଧାମୂର୍ତ୍ତି ଗୋଟି ପହଣ୍ଡି ମାଧ୍ୟମରେ ଅଣାଯାଇ ମନ୍ଦିରରେ ଥିବା ରତ୍ନ ସିଂହାସନରେ ବିରାଜମାନ କରାଯାଏ। ସେଠାରେ ଠାକୁର 9 ଦିନ ଅବସ୍ଥାନ କରନ୍ତି। ଶ୍ରୀ ଜଗନ୍ନାଥ ଯାତ୍ରାରେ ଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନଥିବାରୁ ସେ ହେରା ପଞ୍ଚମୀ ତିଥିରେ ରୋଷ କରି ଜଗନ୍ନାଥଙ୍କ ରଥକୁ ଭାଙ୍ଗିବାର ପ୍ରଥା ରହିଛି। ତାପରେ ଆରମ୍ଭ ହୁଏ ବାହୁଡ଼ା ଯାତ୍ରା। ବାହୁଡ଼ା ଦିନ ସେହିପରି ରଥରେ ବସି 3 ଦିଅଁ ଫେରିଥାନ୍ତି। ଦଶମୀ ପରଦିନ ଦିଅଁମାନଙ୍କୁ ସୁନାବେଶ କରାଯାଏ। ସୁନାରେ ହସ୍ତ, ପଦ ଏବଂ ମୁକୁଟ ମଣ୍ଡିତ ହୋଇ ଦିଅଁମାନେ ଭକ୍ତଙ୍କ ଦର୍ଶନାର୍ଥେ ଅଭିନବ ରୂପରେ ପ୍ରକଟ ହୁଅନ୍ତି। ଶୟନ ପୂର୍ଣ୍ଣିମା ପୂର୍ବ ଦିନ ଠାକୁରମାନେ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିରାଜମାନ ହୁଅନ୍ତି। ଜଗନ୍ନାଥଙ୍କ ପ୍ରତ୍ୟାବର୍ତ୍ତନ ଦିବସରେ ଲକ୍ଷ୍ମୀନାରାୟଣ କଳିର ବିଧି ରହିଛି। ଲକ୍ଷ୍ମୀ ଜଗନ୍ନାଥଙ୍କୁ ମନ୍ଦିର ପ୍ରବେଶ କରାଇ ଦିଅନ୍ତି ନାହିଁ। ସେଦିନ ବଚନିକା ସରିବା ପରେ ଦାରୁବ୍ରହ୍ମଙ୍କୁ ରସଗୋଲା ଭୋଗ କରାଯାଏ। ସେହି ରସଗୋଲା ଭକ୍ଷଣ କରି ଲକ୍ଷ୍ମୀଙ୍କର ରୋଷ ଶାନ୍ତ ହୁଏ। ରାତ୍ରିର ବିଳମ୍ବିତ ପ୍ରହରରେ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିର ଗମ୍ଭୀର ଭିତରକୁ ପ୍ରବେଶ କରନ୍ତି। ପରଦିନ ଠାକୁରଙ୍କ ନୀତି ସମାପନ ପରେ ଅନ୍ନଭୋଗର ବ୍ୟବସ୍ଥା ହୁଏ। ତାହାକୁ ନୀଳାଚଳ ଅବଢ଼ା କୁହାଯାଏ। ଯାତ୍ରାରୁ ଫେରି ଯାତ୍ରାକ୍ଳିଷ୍ଟ ଦୂର ନିମନ୍ତେ ଶୟନ ପୂର୍ଣ୍ଣିମା ଦିନ ଠାକୁରଙ୍କ ଚଳନ୍ତି ପ୍ରତିମା ଶୟନ ଠାକୁର 4 ମାସ ପର୍ଯ୍ୟନ୍ତ ରତ୍ନ ପଲଙ୍କରେ ଶୟନ କରନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ ହୋଇଥାଏ। ଦିନି ରଥ ସମ୍ମୁଖରେ ଭକ୍ତମାନଙ୍କ ଦ୍ୱାରା ଭଜନ, କୀର୍ତ୍ତନ, ନୃତ୍ୟ ଗୀତର ଆୟୋଜନ ଅତ୍ୟନ୍ତ ହୃଦ୍ୟ ହୋଇଥାଏ। ବଡ଼ଦାଣ୍ଡରେ ଲୋକରଣ୍ୟ ଓ ଜୟ ଜଗନ୍ନାଥ ଧ୍ୱନିରେ ଶ୍ରୀକ୍ଷେତ୍ରର ଗଗନ ପବନ ପ୍ରକମ୍ପିତ ହୋଇଥାଏ। ଶାନ୍ତି ଶୃଙ୍ଖଳା ନିମନ୍ତେ ବିପୁଳ ପୋଲିସ ବାହିନୀ ମୁତୟନ ହୋଇଥାନ୍ତି। ବିଭିନ୍ନ ସ୍ୱେଚ୍ଛାସେବକ ଦଳ ଜନସେବାରେ ଯୋଗ ଦେଇଥାନ୍ତି। ସୁତରାଂ ଉପସଂହାରରେ ଏତିକି ଉଲ୍ଲେଖ କରାଯାଇପାରେ କି ଏ ଜାତିର ଗୌରବ ଘୋଷିତ ହୁଏ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାରେ। ଜଗନ୍ନାଥଙ୍କ ରଥଯାତ୍ରା ଓଡ଼ିଶା ତଥା ଭାରତ ଅତିକ୍ରମ କରି ଭାରତ ବାହାରେ ଅର୍ଥାତ୍ ଇଂଲଣ୍ଡ, ନ୍ୟୁୟର୍କ, କାଲିଫର୍ଣ୍ଣିଆ ଇତ୍ୟାଦିରେ ମଧ୍ୟ ଅନୁଷ୍ଠିତ ହେଉଛି। ଓଡ଼ିଶାର ରଥଯାତ୍ରା କେବଳ ସମଗ୍ର ହିନ୍ଦୁ ଜାତି ବା ଧର୍ମକୁ ପ୍ରଭାବିତ କରେ ନାହିଁ, ଏହା ମଧ୍ୟ କ୍ରମଶଃ ସବୁ ଧର୍ମକୁ ପ୍ରଭାବିତ କରେ। ଏଣୁ ରଥଯାତ୍ରା ହେଉଛି ଓଡ଼ିଆ ଜାତିର ଉଦାର ଧର୍ମ ପ୍ରାଣତାର ଜୟଯାତ୍ରା ତଥା ସ୍ୱାଭିମାନର ଘୋଷଯାତ୍ରା। ଧନ୍ୟବାଦ।